ବିକଶିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁପ୍ରାଣିତ ହୋଇ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଥିରେ ମିଶିଛନ୍ତି ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ସେ ତାଙ୍କୁ ସହଯୋଗ କରୁଛନ୍ତି ଏଠି କହିବା କଥା ହେଲା କେନ୍ଦ୍ରମନ୍ତ୍ରୀଙ୍କର ବାପା ଦେବଗଡ଼ ଲୋକସଭା ସାଂସଦରୁ ସେ ନିର୍ବାଚିତ ହୋଇ ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଏବଂ ଓଡ଼ିଶା ପାଇଁ ସେ ଅନେକ କାମ କରିଥିଲେ যেটা কি আপনার ভারতীয় জাতীয় রাজপথ তেপন এবং অনচাশ সে ভিতরে অন্তর্গত তার সুবিধা লোক মানে পাচ্ছেন তাপরে আউ গোটে কথা হল দেবগড়োসভা সংসদীয় ক্ষেত্রের শেষ নির্বাচিত প্রতিনিধি হলে কেন্দ্রমন্ত্রী ধর্মেন্দ্র প্রধান সি নির্বাচিত হয়ে এবং আমি সেত কাম কর্তান যে অ ଦାୟିତ୍ୱ ସମ୍ପନ୍ନତା ତାରି ଉପରେ ଭରସା କରି ଭାରତୀୟ ଜାତୀୟ ଭାରତୀୟ ଜନତା ପାର୍ଟି ତାଙ୍କୁ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ପ୍ରାର୍ଥିତ୍ୱ ପ୍ରଦାନ କରିଛନ୍ତି ମୋ ମତରେ ସେ ଜଣେ ବଳିଷ୍ଠ ନେତୃତ୍ୱର ଅଧିକାରୀ ଏବଂ ଓଡ଼ିଶା ପାଇଁ ଭାରତ ପାଇଁ ସେ ଅନେକ କାମ କରୁଛନ୍ତି ସେ ଭିତରେ ସମ୍ବଲପୁର ପାଇଁ ସେ ଅନେକ କାମ କରୁଛନ୍ତି ଯାହାର ଗୋଟିଏ ଗୋଟିଏ କରି ପ୍ରମାଣ ଦେଲେ ବହୁତ ଲମ୍ବା ଲାଇନ୍ ହେବ ପ୍ରଥମତଃ ଯେଉଁ ସଂସଦୀୟ କ୍ଷେତ୍ର ଅଛି ସମ୍ବଲପୁରର ସେଠି ଅଛି ରେଡ଼ାଖୁଲ ରେଢାଖୁଲର ବିଶିଷ୍ଟ ମାନବବାଦୀ କବି ଭୀମ ଭୋଇ ସନ୍ତ ଭୀମ ଭାଇଙ୍କର ଜୀବନ ଦର୍ଶନକୁ ସେ ୟୁ ଜିସିସି ପାଠ୍ୟକ୍ରମରେ ସାମିଲ କରାଇଛନ୍ତି ଆଉ ଠିକ୍ ସେହିପରି କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ତାଙ୍କର ଗବେଷଣା କେନ୍ଦ୍ର ସେ ସ୍ଥାପନ କରିଛନ୍ତି ଏଇଟା ହେଲା ଆମ ସମ୍ବଲପୁର ପାଇଁ ଗୋଟିଏ ବଡ଼ କଥା ତା'ପରେ ଦ୍ୱିତୀୟତଃ ଆମର ସମ୍ବଲପୁର ମାଟିର ବୀରପୁତ୍ର ସୁରେନ୍ଦ୍ର ସାଏ ତାଙ୍କର ଜନ୍ମଭୂମି ହେଲା ଖେଣ୍ଡା ତାକୁ ମଧ୍ୟ ସେ ଏହି ଦେଶରେ ବିଭିନ୍ନ କ୍ଷେତ୍ରରେ ସେ ସାମିଲ କରିଛନ୍ତି ଏବଂ ଯୋଗସୂତ୍ର ସ୍ଥାପନ କରିଛନ୍ତି ଆମର ସମ୍ବଲପୁର ଅଞ୍ଚଳର କଳା ସଂସ୍କୃତି ପୃଥିବୀ ପ୍ରସିଦ୍ଧ ଯେମିତିକି ଏହି ରଙ୍ଗବତୀ ଗୀତ ରଙ୍ଗବତୀର ଯେଉଁ ଅଛି ତା'ର ଗବେଷଣା କେନ୍ଦ୍ର ସମ୍ବଲପୁରର ଆଇଏଏମ୍ ଠାରେ ଧର୍ମେନ୍ଦ୍ର ପ୍ରଧାନ ସ୍ଥାପନ କରିଛନ୍ତି ଏବଂ ସମ୍ବଲପୁରର ଆଇଆଇଏମ୍କୁ ଏକ ସ୍ଥାୟୀ କ୍ୟାମ୍ପସ୍ ମଧ୍ୟ ତାଙ୍କରି ନେତୃତ୍ୱରେ ସ୍ଥାପିତ ହୋଇଛି ଏବଂ ଉଦ୍ଘାଟିତ ହୋଇ ଦେଶର ବିଭିନ୍ନ ଜାଗାରୁ ସେଠି ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି ଏଇଟା ହେଲା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ତାପରେ ଆଉ ଗୋଟିଏ କଥା ହେଲା ଆମର ସମ୍ବଲପୁରର କଳା ସଂସ୍କୃତି ଏଇ ଯେମିତି ବାନ୍ଧକଳା ସମ୍ବଲପୁରୀ ନାଚ ସମ୍ବଲପୁରୀ ଗୀତ ଏବଂ ବିଭିନ୍ନ ପ୍ରକାର ଜିନିଷ ଅଛି ସେଇ ଯେମିତି ନୂଆଖାଇ ବରଗଡ଼ର ଧନୁଯାତ୍ରା ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭୁଲି ନାହାନ୍ତି ଏବଂ ଏହିସବୁ ବାବଦରେ ଗଙ୍ଗାଧରଙ୍କ ପ୍ରକୃତି ଯେଉଁ କବି ଗଙ୍ଗାଧର ତାଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ଡାକ ଟିକଟର ସେ ବନ୍ଦୋବସ୍ତ କରିଛନ୍ତି ଆଉ ତା ଡାକ ଟିକଟ ଗୁଡ଼ାକ ଉନ୍କୋଚିତ ହୋଇସାରିଛି ଆଉ ବିଶେଷ କରି ଆମ ଅଞ୍ଚଳର ତେର ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଯେଉଁ ପଦ୍ମ ପୁରସ୍କାର ସେ ପ୍ରଦାନ କରିବାରେ ଭାରତ ସରକାର ସହଯୋଗ କରିଛନ୍ତି ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ନିହାତି ଭାବେ ଅନସ୍ୱୀକାର୍ୟ ଠିକ୍ ସେମିତି ଆମର ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର ଚାଷୀମାନଙ୍କ ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି ସମ୍ବଲପୁର ଅଞ୍ଚଳର ହଜାର ହଜାର ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାର ସାହାଯ୍ୟ ସେ ତାଙ୍କ ମାଧ୍ୟମରେ ଆସିଛି ଏବଂ ଚାଷୀମାନେ ଉପକୃତ ହୋଇପାରିଛନ୍ତି ଠିକ୍ ସେମିତି ଆମର ଯେଉଁ ଗରିବ ବେକାରୀ ଯୁବକମାନେ ଅଛନ୍ତି ତାଙ୍କୁ ମୁଦ୍ରା ଯୋଜନାରେ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ସାମିଲ କରାଯାଇ ଆର୍ଥିକ ତାଙ୍କୁ ସ୍ୱଚ୍ଛଳତା କରିବା ପାଇଁ ବହୁତ ପ୍ରକାର ଉଦ୍ୟମ କରାଯାଇଛି ଆଉ ଗୋଟେ କଥା ଏଠି ପ୍ରକାଶ କରାଯାଇପାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ପ୍ରତ୍ୟେକ ଗରିବ ଲୋକଙ୍କର ମୁଣ୍ଡ ଉପରେ ଗୋଟିଏ ଛାତ ଛାତ ଘର ଯୋଜନା ଅଛି ସେଇଥିରେ ମଧ୍ୟ ପ୍ରାୟ ତିନିଶହ ଏକ୍ଜାକ୍ଟ କଥା କହିବନି ସଂଖ୍ୟାଟା ବହୁତ ଗୁଡ଼ିଏ ଘର ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରେ ଲୋକଙ୍କୁ ଯୋଗାଇ ଦିଆଯାଇଛି ଯେଉଁଟାକି ଆମେ ଏଇଠି କହିପାରିବା ଯେ ଆମର ରାଜ୍ୟ ସରକାର ତାକୁ ଠିକ୍ ଭାବରେ ଉପଯୋଗ ନକରି କିଛି ହିତାଧିକାରୀମାନଙ୍କୁ ସେ ଏଥିରେ ସାମିଲ କରାଇ ପାରି ନାହାନ୍ତି ସେଇଟା ହେଉଛି ଆମର ରାଜ୍ୟ ସରକାରଙ୍କର ଅପାରକତା କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ତତ୍ତ୍ୱାବଧାନରେ ଏ ଜିନିଷ ଚାଲିଛି ନିହାତି ଭାବେ ଆମେ ତାକୁ ସ୍ୱୀକାର କରିବା ଏବଂ ଆମର ଲୋକମାନଙ୍କର ଯେଉଁ ହିତ ହେଉଛି ତାକୁ ଆମେ କେବେବି ଭୁଲି ପାରିବା ନାହିଁ କେନ୍ଦ୍ରମନ୍ତ୍ରୀଙ୍କର ଆହୁରି ଗୋଟିଏ ବଡ଼ ଅବଦାନ ହେଲା ସମ୍ବଲପୁର ରେଲୱେ ଷ୍ଟେସନ ସମ୍ବଲପୁର ରେଲୱେ ଷ୍ଟେସନ ସାଢ଼େ ତିନିଶହ କୋଟିର ଅର୍ଥରେ ତାକୁ ଏବେ ଆଧୁନିକରଣ କରାଯାଉଛି ଯେଉଁଟାକି ଏ ଅଞ୍ଚଳର ଗୋଟିଏ ପୁରାତନ ରେଲୱେ ଷ୍ଟେସନ ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଆୟୋଜନ ହେଉଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ଏଥିରେ ଉପକୃତ ହେବେ ଗୋଟିଏ କଥା କହିବି ଯେ ମୁଁ ତାଙ୍କ ସହିତ ଯେତେବେଳେ ଦୂରଦର୍ଶନରେ କାମ କରୁଥିଲି ଆକାଶବାଣୀରେ କାମ କରୁଥିଲି ଅନେକ ଥର ସାକ୍ଷାତ ହୋଇଛି ଏବଂ ଆଲୋଚନା ମାଧ୍ୟମରେ ସେ କହିଛନ୍ତି ଯେ ଦେବଗଡ଼ର ଚାଷୀମାନେ କିଛି ପାଉନାହାନ୍ତି ଦେବଗଡ଼ରେ ସବୁଠୁ ଉନ୍ନତମାନର ତରଭୁଜ ହେଉଛି ଆମ୍ବ ହେଉଛି କମଳା ହେଉଛି ଲିଚୁ ହେଉଛି କିନ୍ତୁ ରାଜ୍ୟ ସରକାରଙ୍କର ଅପାରାଗତାରୁ ଏଠି ଗୋଟିଏ ମାତ୍ର ଶୀତଳ ଭଣ୍ଡାର ନାହିଁ ଯେଉଁଥିପାଇଁ କି ଚାଷୀମାନେ ତାଙ୍କର ଯେଉଁ ଆଦାୟ କରିଛନ୍ତି ଫଳ ମୂଳ ତାକୁ ସେମାନେ ବିକ୍ରି କରିପାରୁନାହାନ୍ତି ଏବଂ ଖୁବ୍ କମ୍ ମୂଲ୍ୟରେ ବାହାରର ଚାଷୀମାନଙ୍କୁ ସେମାନେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଯେଉଁଟାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦେବଗଡ଼ର ତରଭୁଜ ଦେବଗଡ଼ର ଆମ୍ବ ଦେବଗଡ଼ ଲିଚୁ ପୃଥିବୀ ପ୍ରସିଦ୍ଧ ଯେଉଁଟାକି ନେପାଳ ପ୍ରଭୃତି ରାଜ୍ୟକୁ ଯାଇ ଶହ ଶହ ଟଙ୍କାରେ ବିକ୍ରି ହେଉଛି କିନ୍ତୁ ଆମର ଏ ଅଞ୍ଚଳର ଚାଷୀମାନେ ପାଉଛନ୍ତି କ'ଣ ସେଇଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋ ସହିତ ଆଲୋଚନା କଲାବେଳେ କହିଛନ୍ତି ଯେ ଦେବଗଡ଼ରେ ଗୋଟିଏ ଫୁଡ୍ ପ୍ରୋସେସିଂ ୟୁନିଟ୍ କରିବା ଯଦି ଫୁଡ୍ ପ୍ରସେସିଂ ୟୁନିଟ୍ ହେବ ତାହେଲେ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରିବେ ଏବଂ ତାଙ୍କର ଯେଉଁ ସ୍ୱପରିଚିତ ଫଳମୂଳ ଚାଷ ଯେଉଁଟା କରୁଛନ୍ତି ତା'ର ଉଚିତ ମୂଲ୍ୟ ସେମାନେ ପାଇବେ ଏବଂ ସେମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ ଏଠି ଆଉ ଗୋଟିଏ କଥା ମୁଁ ସୂଚାଇ ଦିଏ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେଲାବେଳେ ସେ ଦେବଗଡ଼ର ଇକୋ ଟୁରିଜିମ୍ ବାବଦରେ ମଧ୍ୟ ମୋ ସହିତ ଆଲୋଚନା କରୁଥିଲେ ଦେବଗଡ଼ରେ କିଛି ଶିଳ୍ପ ନାହିଁ ଦେବଗଡ଼ ହେଉଛି ଗୋଟିଏ ଶିଳ୍ପ ବିହୀନ ଜିଲ୍ଲା ତାର ଉନ୍ନତି କେମିତି କରାଯାଇପାରିବ ଏଇଠି ଦେବଗଡ଼ର ନ୍ୟାଚୁରାଲ ରିସୋର୍ସ ଭରି ରହିଛି ଦେବଗଡ଼ ଜିଲ୍ଲାର ଚାରିପଟେ ଛୋଟ ବଡ଼ ବହୁତ ଗୁଡ଼ିଏ ଝରଣା ରହିଛି ପ୍ରପାତ ରହିଛି ଯେଉଁଥି ଅନବରତ ଭାବରେ ପାଣି ବହି ଚାଲିଛି ତାକୁ ଯଦି ଇକୋ ଟୁରିଜିମରେ ଭର୍ତ୍ତି କରାଯାଇପାରେ ଏବଂ ଟୁରିଜିମ୍ ବ୍ୟବସ୍ଥାକୁ ଯଦି ଏଇଠି ଲାଗୁ କରାଯିବ ଏବଂ ଲୋକମାନେ ତାର ଉପକୃତ ହେବେ ହଜାର ହଜାର ପର୍ଯ୍ୟଟକ ଦେବଗଡ଼କୁ ଆସିବେ ଏବଂ ଦେବଗଡ଼ର ବିପଣୀକ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗକୁ ଯିବ ଏଥିରେ ଅର୍ଥନୈତିକ ତାଙ୍କର ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ବାଟ ଫିଟିବ ଏବଂ ଦେବଗଡ଼ ନିଶ୍ଚିତ ଭାବରେ ସମୃଦ୍ଧ ହେବ ଦେବଗଡ଼ ଏବଂ ଇଏ ସମ୍ବଲପୁରର ଯେଉଁ ସଂସଦୀୟ କ୍ଷେତ୍ର ଅଛି ତା'ର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ କିଛି କମ୍ ନୁହେଁ ଆପଣ ଜାଣିଥିବେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକ ଅଛି ତାଙ୍କରି ସମୟ ମଧ୍ୟରେ ଚଉଦଟା କେନ୍ଦ୍ରୀୟ ବିଦ୍ୟାଳୟ ଆହୁରି ସ୍ଥାପିତ ହୋଇପାରିଛି ସେଥିରେ ଏ ଅଞ୍ଚଳର ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି ଆହୁରି ଜାଣିବେ ଖୁସି ହେବେ ଯେଉଁ ଆପଣଙ୍କର ନବୋଦ୍ୟ ବିଦ୍ୟାଳୟ ଅଛି ତାର ଉନ୍ନତିକରଣ କରିବା ପାଇଁ ସ୍ମାର୍ଟ କ୍ଲାସରୁମ୍ ବଗିଚା ଗାର୍ଡେନ ପାଟାଗାର ବିଭିନ୍ନ ପ୍ରକାର ବ୍ୟବସ୍ଥା ସେ କରାଇ ସାରିଛନ୍ତି ଯେଉଁଥିରେ କି ଆମ ପିଲାମାନେ ତାଙ୍କର ପାଠ ପଢ଼ିବାର ସୁଯୋଗ ପାଉଛନ୍ତି କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ଆମ ରାଜ୍ୟ ସରକାର କ'ଣ କରିଛନ୍ତି ସ୍ମାର୍ଟ କ୍ଲାସରୁମ୍ ନାଁରେ ସ୍କୁଲକୁ ରୂପାନ୍ତରିତ କରିବା ନାଁରେ ଅନେକ ପଇସା ହରିଲୁଟ୍ କରିଛନ୍ତି ହଜାର ହଜାର କୋଟି ଟଙ୍କା ସେମାନେ ଆତ୍ମସାତ କରିଛନ୍ତି ଯେଉଁଥିରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ ଅଥଚ ସେଠି ତିଆରି ହୋଇଛି ସ୍ମାର୍ଟ କ୍ଲାସରୁମ୍ ପିଲାମାନେ ପାଠ ପଢ଼ିବେ କ'ଣ ମାଷ୍ଟର ନାହିଁ ଶିକ୍ଷକ ନାହିଁ ତାଙ୍କର କ୍ଲାସରୁମ୍ ନାହିଁ ଖାଲି ରୂପାନ୍ତରିତ କରଣ ନାଁରେ ସେମାନେ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବର୍ବାଦ କରିଛନ୍ତି ଆମରି ଟ୍ୟାକ୍ସ ଆମେ ଯେଉଁ ଟ୍ୟାକ୍ସ ଦେଉଛୁ ତାକୁ ଏ ରାଜ୍ୟ ସରକାର ବର୍ବାଦ କରିଛନ୍ତି ତେଣୁ ଆସନ୍ତୁ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଆମେ ସ୍ୱୀକାର କରିବା ଏବଂ ତାଙ୍କ ଭଳିଆ ଜଣେ ଟାଣୁଆ ନେତାକୁ ଭାରତୀୟ ଜନତା ପାର୍ଟିରୁ ଯିଏ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ସେ ଲଢୁଛନ୍ତି ତାଙ୍କର ହାତପୁଣ୍ଟାକୁ ଟାଣ କରିବା ଏବଂ ଆମର ରାଜ୍ୟରେ ମଧ୍ୟ ଆମେ ଡବଲ ଇଞ୍ଜିନ୍ ସରକାର ଦେବା ଆମର ଏଇଠି ସୁବାସ ପାଣିଗ୍ରାହୀ ସେ ଭାରତୀୟ ଜନତା ପାର୍ଟିର ଜଣେ ଉଦ୍ୟମମାନ ଯୁବକ ସେ ମୋର ସହପାଠୀ ନୁହଁନ୍ତି ତଥାପି ଗୋଟିଏ ବର୍ଷ ଆଗରେ ପଡ଼ୁଥିଲେ ତିନି ଚାରିଥର ସେ ପାଇଲେଣି ସୁଯୋଗ ପାଇଲେଣି କିନ୍ତୁ ଯେହେତୁ ସେ ବିପକ୍ଷ ଦଳରୁ ରହୁଛନ୍ତି ରାଜ୍ୟ ସରକାର ତାଙ୍କ କଥା କିଛି ଶୁଣୁନାହାନ୍ତି ସେଇଥିପାଇଁ ଦେବଗଡ଼ର ଉନ୍ନତିକରଣ ହୋଇପାରୁନାହିଁ ଯଦି ଆମେ ଏଇଥର ଆମ ନରେନ୍ଦ୍ର ମୋଦିଙ୍କୁ ଯେମିତି ଭୋଟ ଦେବା ଆମର କେନ୍ଦ୍ରରେ ଯେମିତି ଗୋଟିଏ ସୁଦୃଢ଼ ସରକାର କରିବା ଠିକ୍ ସେମିତି ଯଦି ଆମ ରାଜ୍ୟରେ ଆମେ ବିଜେପି ସରକାରକୁ ଭୋଟ୍ ଦେବା ଏବଂ ଗୋଟିଏ ସୁଦୃଢ଼ ସରକାର କରିବା ତାହେଲେ ଡବଲ୍ ଇଞ୍ଜିନ୍ ହେବ ଏବଂ ଆମେ ଆମର ସମ୍ବଲପୁର ସଂସଦୀୟ କ୍ଷେତ୍ର ବିଶେଷ କରି ଦେବଗଡ଼ର ଉନ୍ନତି ହେବା ସହିତ ଆମର କେନ୍ଦ୍ରର ମଧ୍ୟ ଉନ୍ନତି ହେବ ଏବଂ ଗୋଟିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆମେ ପାଇଛୁ ଆଉଥରେ ତାଙ୍କୁ ଆମେ ଗାଦିରେ ବସାଇବାର ସୁଯୋଗ ଆମେ ସୃଷ୍ଟି କରିପାରିବା ଧନ୍ୟବାଦ जदि आपंक आम भिड्टे भल लगा तेब आम चेल्क लाइक, सेयार और सब्सक्राइब करने को जमा भी बुलं तो